75 ବର୍ଷ ଠାରୁ ବି ପୂର୍ବରୁ ତିଆରି ହୋଇଥିବା କଲିକତାର ହାଉଡ଼ା ବ୍ରିଜକୁ ଇଞ୍ଜିନିୟରିଂର ଚମତ୍କାର କହିଲେ ବି ଭୁଲ ହେବନି। ସାରା ବିଶ୍ୱରେ ଥିବା କେତୋଟି ହାତଗଣତି କ୍ୟାଣ୍ଟିଲିଭର ବ୍ରିଜ ମଧ୍ୟରୁ ହାଉଡ଼ା ବ୍ରିଜ ଅନ୍ୟତମ, ଯାହା ଆଜି ବି ତା ସୌନ୍ଦର୍ଯ୍ୟରେ ପର୍ଯ୍ୟଟକମାନଙ୍କୁ କଲିକତାକୁ ଟାଣି ଆଣୁଛି। ତ ଭାଇମାନେ, ଆଜି ଏଇ ଭିଡ଼ିଓରେ କଲିକତାର ପରିଚୟ ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାକ୍ଷୀ ହାଉଡ଼ା ବ୍ରିଜ ବିଷୟରେ କହିବାକୁ ଯାଉଛେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। କୋଲକାତାର ହାଉଡ଼ା ବ୍ରିଜ କେବଳ ଭାରତରେ ନୁହଁ, ପୁରା ଦୁନିଆରେ ପ୍ରସିଦ୍ଧ, ଯାହା ଏବେ ପାଲଟିଛି ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। କୋଲକାତା ଓ ହାଉଡ଼ାକୁ ସଂଯୋଗ କରୁଥିବା ଏହି ନିଆରା ବ୍ରିଜ ଭଳି ବିଶ୍ୱରେ ମାତ୍ର ଆଉ କେତୋଟି ହାତଗଣତି ବ୍ରିଜ ରହିଅଛି। 19ଶ ଶତାବ୍ଦୀର କିଛି ବର୍ଷ ପରେ କୋଲକାତା ଓ ହାଉଡ଼ା ମଝିରେ ବହୁଥିବା ହୁଗୁଳି ନଦୀ ଉପରେ ଏହି ଝୁଲନ୍ତା ପୋଲ ତିଆରି କରାଯିବାର ପରିକଳ୍ପନା କରାଯାଇଥିଲା। ଏହି ଝୁଲନ୍ତା ପୋଲ ତିଆରି କରାଯିବାର ନିଷ୍ପତ୍ତି ଏଇଥିପାଇଁ ନିଆଯାଇଥିଲା କି ନଦୀରେ ବହୁତ ଜାହାଜ ସବୁ ଯାତାୟାତ କରୁଥିଲେ। ଯଦି ସାଧାରଣ ପୋଲ ତିଆରି ହୋଇଥାନ୍ତା, ତ ଜାହାଜମାନଙ୍କର ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଥାନ୍ତା। ଏହି ବ୍ରିଜ୍ ଆକ୍ଟ ଇଂରେଜ ସରକାରଙ୍କ ଦ୍ୱାରା 1871ରେ ପାସ୍ ହୋଇଥିଲା, କିନ୍ତୁ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ବହୁତ ସମୟ ଲାଗିଥିଲା। ଏହାର ନିର୍ମାଣ କାର୍ଯ୍ୟ 1937ରେ ଯାଇ ଆରମ୍ଭ ହୋଇଥିଲା ଓ 1942ରେ ଏହାର ନିର୍ମାଣ କାର୍ଯ୍ୟ ସରିଥିଲା। ଏହାକୁ ତିଆରି କରିବା ପାଇଁ 26,500 ଟନ୍ର ଷ୍ଟିଲ୍ର ବ୍ୟବହାର କରାଯାଇଥିଲା। ହାଉଡ଼ା ବ୍ରିଜ୍ର ନିର୍ମାଣ ପୂର୍ବରୁ ହୁଗୁଳି ନଦୀରେ ପଣ୍ଟୁନ୍ ନାମକ ଏକ ଝୁଲନ୍ତା ପୋଲ ଥିଲା, କିନ୍ତୁ ନଦୀରେ ପାଣି ଆସିଲେ ତାହା ବୁଡ଼ି ଯାଉଥିଲା। ହାଉଡ଼ା ବ୍ରିଜ୍କୁ ନିର୍ମାଣ କରିବାର କାମ ଯେଉଁ ବ୍ରିଟିଶ କମ୍ପାନୀକୁ ଦିଆଯାଇଥିଲା, ତାକୁ କୁହାଯାଇଥିଲା କି ଭାରତରେ ନିର୍ମିତ ଷ୍ଟିଲ୍ର ବ୍ୟବହାର କରିବା ପାଇଁ। ହାଉଡ଼ା ବ୍ରିଜ୍ରେ ବ୍ୟବହାର ହୋଇଥିବା 26,500 ଟନ୍ର ଷ୍ଟିଲ୍ ଟାଟା ଷ୍ଟିଲ୍ ଦ୍ୱାରା ତିଆରି ହୋଇଥିଲା। 1528 ଫୁଟ ଲମ୍ବା ଓ 62 ଫୁଟ ଚଉଡ଼ା ଏହି ପୋଲରେ ଲୋକମାନଙ୍କର ଯିବା ଆସିବା ପାଇଁ ମଧ୍ୟ ଏକ ପାଦଚଲା ରାସ୍ତା କରାଯାଇଛି। 1943ରେ ଏହି ପୋଲକୁ ସର୍ବସାଧାରଣ ବ୍ୟବହାର ପାଇଁ ଖୋଲି ଦିଆଯାଇଥିଲା। 1965ରେ ଏହି ହାଉଡ଼ା ବ୍ରିଜକୁ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ରଖାଯାଇଥିଲା। ମାତ୍ର ଆଜି ବି ଏହାର ପ୍ରଚଳିତ ନାମ ହାଉଡ଼ା ବ୍ରିଜ ହିଁ ରହିଛି। ଏହି ସେତୁକୁ ପ୍ରସ୍ତୁତ କରିବା ପାଇଁ ସେ ସମୟ ହିସାବରେ 2.5 କୋଟି ଟଙ୍କା ଲାଗିଥିଲା। ଏହି ସେତୁର ବିଶେଷତ୍ୱ ଏଇଆ କି ଷ୍ଟିଲ୍ ପ୍ଲେଟ୍କୁ ଯୋଡ଼ିବା ପାଇଁ କୌଣସି ନଟ୍ ବୋଲ୍ଟର ବ୍ୟବହାର ହୋଇନାହିଁ। ଏହାକୁ ଯୋଡ଼ିବା ପାଇଁ ଧାତୁରେ ନିର୍ମିତ କଣ୍ଟା ବା ରିଭେଟ୍ସର ବ୍ୟବହାର କରାଯାଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଗୋଟେ ବମ୍ ଆସି ଏହି ବ୍ରିଜର ବହୁତ ନିକଟରେ ପଡ଼ିଥିଲା, ମାତ୍ର ଏହାର କିଛି କ୍ଷତି ହୋଇପାରି ନଥିଲା। ଆଜି ବି ଏହି ସେତୁରେ 1 ଲକ୍ଷରୁ ଅଧିକ ଗାଡ଼ି ମଟର ଓ 5 ଲକ୍ଷରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ତ ଏଇ ଥିଲା ଏହି ଐତିହାସିକ ବ୍ରିଜକୁ ନେଇ କେତେକ ରୋଚକ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।